କଳା ପଲ୍ସର୍କୁ ନେଇ ଲୋକଙ୍କ ମଧ୍ୟରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଆତଙ୍କ। ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅଞ୍ଚଳରେ କଳା ପଲ୍ସର୍ ପାଲଟିଛି ଆତଙ୍କ। କଳା ପଲ୍ସର୍ରେ ଆସୁଛନ୍ତି ଲୁଟି ନେଇ ଦ୍ରୁତ ଗତିରେ ଖସି ପଳାଇ ଯାଉଛନ୍ତି। ଟେର ପାଉନି ପୋଲିସ ନା ଲୁଟେରାଙ୍କୁ ଧରିବା ଦିଗରେ ଆନ୍ତରିକତା ଦେଖାଉନି, ତାହାକୁ ନେଇ ଲୋକମାନେ ସନ୍ଦେହରେ ପଡ଼ି ଆଲୋଚନା କରୁଥିବା ଦେଖିବାକୁ ମିଳୁଛି। ତେବେ 2 ଦିନ ଭିତରେ ଲୁଟି ନେଲେ 75,000ରୁ ଉର୍ଦ୍ଧ୍ୱ ଟଙ୍କା। ସୂଚନା ଅନୁସାରେ ସୋମବାର ଦିନ ଶୀର୍ଷା ଗ୍ରାମର ତ୍ରିଲୋଚନ ରାଉତ ଝାରପୋଖରିଆ ଆସୁଥିବା ବେଳେ ଏକ କଳା ପଲ୍ସରରେ ଦୁର୍ବୃତ୍ତମାନେ ଆସି ଆକ୍ରମଣ କରି ତାଙ୍କଠାରୁ 40,000 ଟଙ୍କା ଲୁଟି ନେଇ ଯାଇଥିଲେ। ଆଜି ମଙ୍ଗଳବାର ପୁଣି ସେହି କଳା ପଲ୍ସରରେ ଆସି ଲୁଟି ନେଲେ 35,000 ଟଙ୍କା। ମିଳିଥିବା ସୂଚନା ଅନୁସାରେ ଝାରପୋଖରିଆ ଥାନା ଅନ୍ତର୍ଗତ କେନ୍ଦୁମୁଣ୍ଡି ଗ୍ରାମର ବିଜୟ ବନ୍ଦାଣୀ ଝାରପୋଖରିଆ ସ୍ଥିତ SBI ବ୍ୟାଙ୍କ ଜମା ବହିରୁ 35,000 ଟଙ୍କା ଉଠାଇ ନିକଟସ୍ଥ ଏକ ଦୋକାନରୁ ନିଜର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର କରିବା ପାଇଁ ଲୁହା ଛଡ଼ କିଣୁଥିବା ବେଳେ ଏକ କଳା ପଲ୍ସର ବାଇକ୍ରେ ଆସି 2 ଜଣ ଦୁର୍ବୃତ୍ତ ଆସି ଟଙ୍କା ବ୍ୟାଗ୍କୁ ଛଡ଼ାଇ ନେଇ ଦ୍ରୁତ ଗତିରେ ପଳାଇ ଯାଇଥିଲେ। ଖବର ପାଇ ଝାରପୋଖରିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି CCTV ଯାଞ୍ଚ କରି ତଦନ୍ତ ଆରମ୍ଭ କରିଛି। ତେବେ ସ୍ଥାନୀୟ ଅଞ୍ଚଳବାସୀଙ୍କୁ କଳା ପଲ୍ସର ଆତଙ୍କର ଅସ୍ୱସ୍ଥ ଦେବାରେ କେତେ ସଫଳ ହେଉଛି ତାହା ଦେଖିବା ପାଇଁ ବାକି ରହିଲା। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।